ଆଜି ସକାଳୁ ସକାଳୁ ବର୍ଷା ପାଗରେ ଗୋଟେ ଇଚ୍ଛା ହେଲା କି ଆମର ତ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ହେବାର ଅଛି ଆଉ ସେଠି ଆମର କିଛି ଗଛ ଲଗାଇବାର ଥିଲା। ତ ବର୍ଷା ପାଗ ଅଛି, ସେଥିପାଇଁ ସକାଳୁ ସକାଳୁ ମୁଁ ଆଉ ଟୁନା ବାହାରିଲୁ କିଛି ଗଛ ଆଣିବା ପାଇଁ ମହାବୀର ରୋଡ଼ ରେଞ୍ଜ ଅଫିସ୍କୁ। ଚାଲନ୍ତୁ ବର୍ତ୍ତମାନ ଯିବା ସେ ମହାବୀର ରୋଡ଼ ରେଞ୍ଜ ଅଫିସ୍ରୁ କିଛି ଗଛ ନେଇକି ଆସିବା। ଆରେ ଆମେ ଆସୁ ପହଞ୍ଚିଗଲୁ ମହାବୀର ରୋଡ଼ର ରେଞ୍ଜ ଅଫିସ୍ ଥିବା ନର୍ସରୀରେ। ଏଥିରେ ବିଭିନ୍ନ ପ୍ରକାର ସବୁ ଗଛ ଅଛି। ତ ଆମେ ରେଞ୍ଜ ସାର୍ଙ୍କ ସହିତ କଥା ହେଇକି କିଛି ଗଛ ଆମେ ସେଠୁ ଆଣିଲୁ। କିଛି ଅଛି ଆମର ସେଠି ଅଁଳା ଗଛ ନେଇ ଆସିଲୁ, କିଛି ହେଉଛି କରଞ୍ଜ ଗଛ, ଆଉ କିଛି ନହକାନି ଗଛ ନେଇ ଆସିଲୁ। ତ ବର୍ତ୍ତମାନ ମୁଁ ଆଉ ଟୁନା ବାହାରିଲୁ, ପୁଣି ଗାଡ଼ିରେ ଧରିଲୁ। କେତେଟା ଗଛ ହେଲା? ଗଛ 7ଟା। ପିଲାଟାକୁ ଆଉ ଦେଖୁ ଆମେ ଆସିକି ପହଞ୍ଚିଗଲୁ ଆମେ ଆମ ଗାଁ ମୁଣ୍ଡରେ। ତ ସାଙ୍ଗେ ସାଙ୍ଗେ ରେଡ଼ି କରିକି ଗଲୁ ଭାରି ଲକ୍ଷ୍ମୀନାରାୟଣ ପଡ଼ିଆକୁ। ସେଠି ସରୋଜ ଭାଇ ଆଉ ଆମର ଲିଟୁ ଆଉ ଆମର ହେଉଛନ୍ତି ଟିଟୁ ଭାଇ ସବୁ ଲାଗି ପଡ଼ିଲେ ଗାତ ଖୋଳିବା ପାଇଁ।
ଗାତ ଖୋଳାଖୋଳି ହେଇଗଲା। ବର୍ଷା ତ ପ୍ରବଳ ହେଉଥାଏ। ଏ ପୁଅ ଦେଖ ଏ ବସିଛି ସେଠି। ଗାତ ଖୋଳାଖୋଳି ହେଲେ ଗଛ ସାଙ୍ଗେ ସାଙ୍ଗେ ଲଗାଇବାର ଲାଗିଗଲୁ। ଏଭଳି 8-10ଟା ଗଛ ଥିଲା, ସବୁଗୁଡ଼ାକ ଆମେ ଲଗାଇ ଦେଇଛୁ। ଆଉ ଦେଖନ୍ତୁ Streetlights flicker, a Morse code plea. Whispers rise from the cracks in the street. Loose-lipped poets on cobbled ground. Every word a kaleidoscope sound. We're chasing nightlights in the city, spinning wild dreams out of pity. Every heart beats a brand new song. Time feels right, but the world's not wrong. Echoes rewind, spin back the dial. Drunk on the charm of this retro style. Fingers snap, let the moonlight guide. In this city, we collide. Glass hearts stick to the beat they keep. Fog hides truth in a smoky sweep. Moments kissed by the ember. ବର୍ତ୍ତମାନ ଆମେ 7-8ଟା ଗଛ ଲଗେଇଦେଲୁ। ଆଉ କିଛି ଥିଲା ସେଥିରେ କରଞ୍ଜ ଗଛ, ଆଉ ଥିଲା କିଛି ଅଁଳା ଗଛ। ତ ବର୍ତ୍ତମାନ ଆମେ ଏଠି ଗଛ ସେଠି ଲଗାଇବା। ବର୍ତ୍ତମାନ ବର୍ଷା ଟିକେ କମିଯାଇଛି, ତ ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ରାସ୍ତା ସାଇଡ଼ରେ ଯେଉଁ ଗଛ ଗୁଡ଼ା ଥିଲା ସେ ଗଛ ଗୁଡ଼ାକ ହାଣିବା ପାଇଁ। ତ ଏଠି ବିଭିନ୍ନ ସମୟରେ ବହୁତ ଗାଡ଼ି ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ତାକୁ ଆମର ମନେ ପଡ଼ିଗଲା ଆଜି। ସବୁ ଗଛ ଏଇ ଛକରୁ ସବୁ ଟର୍ଣ୍ଣିଂରେ ଯେତେ ଗଛ ଥିଲା ସବୁ ହାଣିଦେଲୁ। ଗଛରେ ହାଣି ଦିଆହେଉଛି ରାସ୍ତା ସାଇଡ୍ ଟର୍ଣ୍ଣିଂରୁ। କ'ଣ କେମିତି ଭଲ ନା ଭଲ ନାହିଁ? ଯାହା ସବୁ କାମ ଥିଲା ବହୁତ କିଛି କାମ ଆଜି ହେଇଗଲା। ଆଉ ଆଜି ପାଇଁ ଏତିକି। ବାଏ ବାଏ।